অনেক ক্রিমিনাল কেস দেখেছি, ହେଲେ ଏଭଳି କେସ୍ ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଆରେ ଏ ଦି ଜଣ ଯେ ଖୁନ କରିଥିବେ କେହି କେବେ ସ୍ୱପ୍ନରେ ବି ଭାବି ନଥିବେ। ଭାଇ ଭାଇକୁ ମାରିଛି, ସ୍ତ୍ରୀ ସ୍ୱାମୀକୁ ମାରିଛି, ଆଉ ମୁଁ ସେ ବିଚରା ବଳଭଦ୍ରକୁ ସନ୍ଦେହ କରି ତା ପଛରେ ପଡିଛି। ଏମିତିକି ତା ଭଉଣୀକୁ ସନ୍ଦେହ କରି ମୁଁ ତାକୁ ଘରୁ ତୋଳି ଦେଇଛି। ଆରେ କେମିତିକା ମଣିଷ ତମେ ମାନେ? ତମ ଛାତି ଭିତରେ କଣ କଲିଜ ନାହିଁ? ମୁଁ ବି ସେ ନିରୀହ ଲୋକଟାକୁ ଭୁଲ ବୁଝି ବହୁତ ବଡ ଭୁଲ କରିଦେଇଛି ଇନ୍ସପେକ୍ଟର। ଆରେ କିଏ ବିଶ୍ୱାସ କରିବ ଏମାନେ ମର୍ଡର କରିଛନ୍ତି ବୋଲି? ଛି, ତତେ ଭଉଣୀ ବୋଲି କହିବାକୁ ମତେ ଘୃଣା ଲାଗୁଛି। ଆରେ ହେଇ, ଜଣେ ସ୍ତ୍ରୀ ତା ସ୍ୱାମୀକି ଭଲ କରିବା ପାଇଁ ନିଜକୁ ବିକ୍ରି କରିଦିଏ। ଆରେ ତୁ କେମିତିକା ସ୍ତ୍ରୀ ରେ? ନିଜେ ନିଜକୁ ବି ଦାवा କରିଦେଲୁ। କିଛି ଦିନ ତଳେ ନ୍ୟୁଜରେ ପଢିଥିଲି